ওম নমো ভগবতে বাসুদেবায়। সপ্তদশ অধ্যায়। তহুঁ ସେ ଅସୁର ରୂପରେ ଜନ୍ମିଲେ ଦିତିର ଉଦରେ। ହିରଣ୍ୟାକ୍ଷର ଦିଗ୍ବିଜୟେ ଚରିତ 17 ଅଧ୍ୟାୟ। ମୈତ୍ରେୟ ଉବାଚ। ବ୍ରହ୍ମା ବଚନେ ଦେବଗଣ ଶୁଣିଲେ ଅଦ୍ଭୁତ କାରଣ। ବିଧାତା ପାଦେ ପ୍ରଣମିଲେ ଆନନ୍ଦେ ନିଜ ପୁରେ ଗଲେ। ଦିତି କଶ୍ୟପ ଆଜ୍ଞା ପାଇ ପୁତ୍ରଙ୍କ ଜନ୍ମେ ଶଙ୍କା ବହି। 7 ବରଷ ପୂର୍ଣ୍ଣ ହେଲା ବେନି ବାଳକ ପ୍ରସବିଲା। ସେ ବେନି ପୁତ୍ର ଜନ୍ମ କାଳେ ଦିବି ମେଦିନୀ ଅନ୍ତରାଳେ। ଘୋର ଉତ୍ପାତ ଭୟଙ୍କର ଦେଖି କମ୍ପିଲେ ସୁର ନର। ଚଳ ଅଚଳ ସଙ୍ଗେ ମହି କମ୍ପିଲେ ମହାଭୟ ପାଇ। ଦହିଲା ପ୍ରାୟ ଅଷ୍ଟଦିଗେ ଦିଶନ୍ତି ଅନଳ ସଂଯୋଗେ। ଉଲ୍କା ସଂକୁଳ ଧୂମକେତୁ ଯେ ଆଦି ସର୍ବ ଭୟ ହେତୁ। କର୍କଶେ ବହଇ ପବନ ଉଚ୍ଚେ ଶୁଭଇ ଘୋର ସ୍ୱନ। ଘୋର ପ୍ରଚଣ୍ଡ ବାତ ବଳେ ବୃକ୍ଷେ ଉଡ଼ିଲେ ଅନ୍ତରାଳେ। ଧୂଳି ପୂରିଲା 10 ଦିଶେ ନିବିଡ଼ ଅନ୍ଧାର ପ୍ରକାଶେ। ଉଚ୍ଚେ ହସିଲା ପ୍ରାୟ ହୋଇ ତଡ଼ିତ ମେଘେ ଆଚ୍ଛାଦଇ। ଗଗନେ ଯେତେ ଜ୍ୟୋତି ଥିଲେ ଘୋର ତିମିରେ ନ ଦିଶିଲେ। ଗଗନେ ନଦୀ ସଇ ପଥ ତମ ଆକାଶ କଲାଗ୍ରସ୍ତ। ସମୁଦ୍ର ଗର୍ଜିଲା ତରଙ୍ଗେ କ୍ଷୁଭିତ ମକରାଦି ସଙ୍ଗେ। ନଦୀରୁ ଜଳ ଶୁଖିଗଲା ନିବିଡ଼ ପଙ୍କ ପ୍ରକାଶିଲା। ଆକାଶେ ଚନ୍ଦ୍ର ଦିବାକର ମଣ୍ଡଳେ ଦିଶନ୍ତି ଧୂସର। ବିନା ମେଘରେ ଯେ ନିର୍ଘାତ ହୋଇଲା ଘୋର ବଜ୍ରପାତ। ନିର୍ଘାତେ ରଥ ଘୋଷ ବିଳେ ଗର୍ଜିଲେ ଯେହ୍ନେ ଅନ୍ତରାଳେ। ଫେରବ ଗଣ ପୂର୍ବମୁଖେ ନାଦ କରନ୍ତି ଅତି ଦୁଃଖେ। କରନ୍ତି ଅତି ଘୋର ସ୍ପନ ତୁଣ୍ଡେ କି ଜଳେ ହୁତାସନ। ଶୃଗାଳୀ ଉଲୁକ ହୁଙ୍କାରେ ନାଦ କରନ୍ତି ଅତି ଖରେ। ଗର୍ଦ୍ଦଭ ସଙ୍ଗେ ଶ୍ୱାନେ ମିଳି କାନ୍ଦନ୍ତି ଊର୍ଦ୍ଧ୍ୱେ ମୁଖ ତୋଳି। ବୃକ୍ଷୁ ପଡ଼ନ୍ତି ପକ୍ଷୀ ଗଣେ ଅରଣ୍ୟ ପଶୁ ଘୋର ସ୍ପନେ। ମୂତ୍ର ପୁରିଷ ଉତ୍ସର୍ଗନ୍ତି ରାସଭ ସ୍ୱନେ ମହାଭୀତି। ଗାବ ଦୁହନ୍ତେ ରକ୍ତ ସ୍ରବେ ଗଗନେ ଘୋର ନାଦ ଶୁଭେ। ଆକାଶେ ପୁରୀ ମେଘମାଳେ ପୂଜ ବରସନ୍ତି ଗହଳେ। ଲିଙ୍ଗେ କାନ୍ଦନ୍ତି ଶକ୍ତିଯୁତେ ବୃକ୍ଷେ ପଡ଼ନ୍ତି ବିନା ବାତେ। ଆକାଶେ ଗ୍ରହ ଗଣ ମିଳି ଶୂନ୍ୟେ ନାଚନ୍ତି ତାରାବଳି। ଗ୍ରହେ କରନ୍ତି ଘୋର ରଣ ପ୍ରହାରେ ଦିଶେ ଅଗ୍ନିକଣ। ଉତ୍ପାତ ଦେଖି ଗୁରୁତରେ ପ୍ରଜାଏ କମ୍ପିଲେ ନିର୍ଭରେ। ସନକ ଆଦି 4 ଭାଇ ବିନା ନ ଜାଣେ ତତ୍ତ୍ୱ କେହି। ବିଶ୍ୱ ସଂସାରେ ମହାତ୍ରାସେ ସୃଷ୍ଟି ପ୍ରଳୟ ପ୍ରାୟ ଦିଶେ। ଏମନ୍ତେ କଶ୍ୟପ ଭୁବନେ ପୁତ୍ରେ ବଢ଼ନ୍ତି ଦିନେ ଦିନେ। ସ୍ୱଭାବେ କର୍କଶ ଶରୀର ଦିଶନ୍ତି ମହାଭୟଙ୍କର। ପର୍ବତ ପ୍ରାୟ ଦିନେ ଦିନେ ବଢ଼ିଲେ କଶ୍ୟପ ଭୁବନେ। ଶିରେ କିରୀଟ ହେମମୟେ ଉଚ୍ଚେ ଗଗନ କିବା ଛୁଏଁ। ରବି କି ଜିଣି କୋଟି ମାଝେ ସୁବର୍ଣ୍ଣ ମେଖଳା ବିରାଜେ। ଅଙ୍ଗଦ ଆଦି ସୋହେ ହସ୍ତେ ନିତ୍ୟେ ଧାବନ୍ତି ଶୂନ୍ୟ ପଥେ। ଗୃହେ ଚାଲନ୍ତେ ଘୋର ନାଦେ ମହି କମ୍ପଇ ବାଜି ପାଦେ। ଏମନ୍ତ ପୁତ୍ରଙ୍କର ଗତି ଦେଖି କଶ୍ୟପ ପ୍ରଜାପତି। ନାମକରଣ ହୋମ କଲା ବେନି ପୁତ୍ରଙ୍କ ନାମ ଦେଲା। ବଜ୍ର କଠିନ ଦେଖି ବପୁ ବୋଇଲା ହିରଣ୍ୟକଶିପୁ। ତାର ଅନୁଜ ତହୁଁ ଦକ୍ଷ କଳ୍ପିଲା ନାମ ହିରଣ୍ୟାକ୍ଷ।
ଦିନକୁ ଦିନ ମହାବପୁ ବଢ଼ିଲା ହିରଣ୍ୟକଶିପୁ। ତପେ ବ୍ରହ୍ମାଙ୍କୁ ତୋଷ କଲା ସ୍ୱଭାବେ ତେଜ ଅନର୍ଗଳା। ଗଦା ବୁଲାଇ ମହାରୁଷେ ବେଗେ ଧାଇଁଲା ଦଶ ଦିଶେ। ଦେଖି ତାହାର ଦୁଷ୍ଟପଣ ଭୟେ କମ୍ପିଲେ ଦେବଗଣ। ବେଗେ ମିଳିଲେ ତାର ପାଶେ ଖଟିଲେ ଜୀବନର ଆଶେ। ତାର ଅନୁଜ ହିରଣ୍ୟାକ୍ଷ ଗଦା ସମରେ ମହାଦକ୍ଷ। ଜ୍ୟେଷ୍ଠ ଭ୍ରାତାର ପ୍ରିୟକାରୀ ଯୁଦ୍ଧେ ବୁଲଇ ଗଦା ଧରି। ବଳେ ପଶିଲା ସ୍ୱର୍ଗପୁରେ ସୁବର୍ଣ୍ଣ ନୂପୁର ପୟରେ। ଚାଲନ୍ତେ ରୁଣୁ ଝୁଣୁ ବାଜେ କୁସୁମ ମାଳା ଗଳେ ସାଜେ। କନ୍ଧେ ପକାଇ ଗଦାବର କିଅ ବା ଦେବା ପଟାନ୍ତର। ତାର ଗଗନ ଅତି ବେଗେ ଅତି ଉତ୍କଟ ମତ୍ତ ଗର୍ବେ। ଦେଖି ପଳାନ୍ତି ରିପୁଯୁଥେ ନିର୍ଭୟେ ଭ୍ରମଇ ଜଗତେ। ଦେବେ ତାହାର ରୂପ ଦେଖି ଭାଜିଲେ ତ୍ରିଦିବ ଉପେକ୍ଷୀ। ଆକାଶ ତେଜି ଦେବଗଣେ ଭୟେ ଲୁଚିଲେ ଘୋର ବଣେ। ବନେ ଲୁଚିଲେ ତାର ଦର୍ପେ ଗରୁଡ଼ ଭୟେ ଯେହ୍ନେ ସର୍ପେ। ସ୍ୱର୍ଗେ ପଶିଲା ବେଗେ ଯାଇ ଦେଖିଲା ସ୍ୱର୍ଗେ ଲୋକ ନାହିଁ। ଦେବତା ଇନ୍ଦ୍ର ରାଜ୍ୟ ତୁଲେ ସର୍ବ ସମ୍ପଦ ଛାଡ଼ିଗଲେ। ଦେଖିଣ ଇନ୍ଦ୍ରର ସମ୍ପଦ ଅନେକ କଲା ଘୋର ନାଦ। ମୁହୂର୍ତ୍ତେ ସ୍ୱର୍ଗପୁରେ ବସି ପୁଣି ମିଳିଲା ମର୍ତ୍ତେ ଆସି। ଅସୁର ବିଚାରଇ ମନେ ପଶିବି ବରୁଣ ଭୁବନେ। ମୋହର ପ୍ରାୟ ଗଦା ବଳେ କିଅ ବା ଅଛନ୍ତି ପାତାଳେ। ଏମନ୍ତ ମନେ ବିଚାରିଲା ଜଳଧି ମଧ୍ୟେ ସେ ପଶିଲା। ସେ ମଦ ମତ ହସ୍ତି ପ୍ରାୟେ ଜଳଧି ମଧ୍ୟେ ଅବଗାହେ। ଜଳେ ପଶନ୍ତେ ମହାସୁର କମ୍ପିଲା ବରୁଣର ପୁର। ଭାଜିଲେ ଜଳ ଜନ୍ତୁ ଗଣେ କେବା ବଳିବ ତାକୁ ରଣେ। ସଭୟେ ସର୍ବେ ପଳାଇଲେ ଗଭୀର ଜଳେ ସେ ପଶିଲେ। ଏମନ୍ତ ବରୁଣ ଭୁବନେ ବହୁ ବରଷ କୋପ ମନେ। ସେ ବିଭାବରୀ ନାମେ ପୁରୀ ତା ମଧ୍ୟେ ବିଚରଣ କରି। ଭ୍ରମଇ କରେ ଗଦା ଧରି କେତାକୁ ସମରେ ଉଭାରି। ତାର ନିଶ୍ୱାସ ବାୟୁ ବେଗେ ବହୁତ ରଙ୍ଗ ଜଳ ଭାଗେ। ସେ ଲୌହମୟ ଗଦା ନେଇ ତାହା ଉପରେ ପ୍ରହାରଇ। ରାତ୍ରି ଆଗମେ ଏକ ଦିନେ ମିଳିଲା ବରୁଣ ଭୁବନେ। ଅଳପ ହସି ଉପହାସେ ପ୍ରଣାମ କରି ତାର ପାଶେ। ନିଚ ଜନଙ୍କ ପ୍ରାୟେ ହୋଇ ବୋଲଇ ଶିରେ କର ଦେଇ। ହେ ରାଜା ଶୁଣ ମୋର ବୋଲ ତୁ ଯୁଦ୍ଧ କର ମୋର ତୁଲ। ତୁ ଲୋକପାଳ ଶିରୋମଣି ତୋର ମହିମା ମୁହିଁ ଜାଣି। ତୁ ଧର୍ମ ଧାତା ମଧ୍ୟେ ମେରୁ ବୀରମାନଙ୍କ ଦର୍ପଚୁରୁ। ମୋହର ଦର୍ପ ଏବେ ହର ସୁଖେ ରାଜୁଷି ଜାଗ କର। ଏମନ୍ତ ଶୁଣି ତା ବଚନ ଜଳଧିପତି କୋପେ ଛନ୍ନ। ପୁଣି ସେ କୋପ କରି ସ୍ଥିର କହଇ ବଚନ ମଧୁର। ବୋଲେ ଶୁଣ ଭୋ ବୀରମଣି ମୁଁ ତୋର ରିପୁ ନୋହେ ପୁଣି। ତୁ ବୀର କହୁ ମୋର ହିତେ ମୁଁ ତୋତେ ଯୁଝିବି କେମନ୍ତେ। ତୁ ମହାବୀରଙ୍କର ବୀର ମୋ ବୋଲେ କୋପ ତୁ ସଂହର। ଭୋବୀର ରହ ଦିନା କେତେ ଇଚ୍ଛା ତୋ ଯେବେ ଯୁଦ୍ଧ ଅର୍ଥେ। ତୁ ଯୁଦ୍ଧ ମାର୍ଗରେ ନିପୁଣ ତୋ ତୁଲେ ସମ ନାରାୟଣ। ତୁ ବୀର ରଣେ ସୁପଣ୍ଡିତ କେରଣେ ତୋଷିବ ତୋ ଚିତ୍ତ। କେବଳ ପୁରାଣ ପୁରୁଷ ସେ ବିଷ୍ଣୁ କରି ପାରେ ତୋଷ। ତୋତେ ମାରିବେ ସେ ସମରେ ତୁ ପୁଣି ସଂଗ୍ରାମ ଭୂମିରେ।
ବୀରଶୟନେ ତୁ ଆନନ୍ଦେ ଶୋଇବୁ କୁକୁରଙ୍କ ମଧ୍ୟେ। ସେ ରୂପ ବହେ ଏ ଜଗତେ ତୋହର ପ୍ରାୟ ଦୁଷ୍ଟ ଯେତେ। ତାହାଙ୍କ ଗର୍ବ ଦୂର କରେ ସଂସାର ହିତେ ସେ ବିହରେ। ଏମନ୍ତ ଅସୁରକୁ କହି ମନେ ଚିନ୍ତଇ ଭାବଗ୍ରାହୀ। ସେ ହରି ଚରଣାର ବିନ୍ଦେ ସୁଜନେ ପ୍ରଣମ ଆନନ୍ଦେ। ତୃତୀୟ ସ୍କନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷ ଦିଗ୍ବିଜये ସପ୍ତଦଶୋऽଧ୍ୟାୟः। ଶ୍ରୀକୃଷ୍ଣଂ ସମର୍ପଣମସ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ।